ଜେଜେମା କଣ କରୁଛ? ମୁଁ ଗୋଟେ କବିତା ଲେଖୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମ ଓଡ଼ିଶାର ବଡ଼ ଠାକୁର, ତାଙ୍କରି ସ୍ନାନ ପୂର୍ଣ୍ଣିମାରେ ତାଙ୍କ ସ୍ନାନ ବିଷୟରେ ଗୋଟିଏ କବିତା ଲେଖୁଛି। କବିତା? କି କବିତା? ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଉପରେ ମୁଁ ଗୋଟିଏ କବିତା ଲେଖୁଛି। ମୁଁ ସେ କବିତାଟି ପଢ଼ିବି, ତୁ ଶୁଣିବୁ? ହଁ ହଁ। ଝୁଲି ଝୁଲି ଆସିଲେ ପ୍ରଭୁ, ରତନ ବେଦୀରୁ ସ୍ନାନ ବେଦୀକୁ ଝୁଲି ଝୁଲି ପ୍ରଭୁ ଆସିଲେ। ସ୍ନାନ ପୂର୍ଣ୍ଣମୀରେ ସୁନା କୂଅ ଜଳେ ସ୍ନାନ କରିବେ ବସିଲେ। ଆଷାଢ଼ ମାସରେ ବରଷା ଋତୁରେ କରିଲେ ଅଧିକ ସ୍ନାନ। ଅଧିକ ଜଳରେ ସ୍ନାନ କରିବାରୁ ଜ୍ୱରରେ କରିଲେ ଶୟନ। କବିରାଜ ଆସି ଜଡ଼ିବୁଟି ଦେଲେ, ଭକତେ ଆଣିଲେ ପଥି। ଫୁଲୁରି ତେଲକୁ ପ୍ରଭୁଙ୍କ ଦେହରେ ସେବାୟତ ଦେଲେ ମାଖି। ରୁଚୁ ନାହିଁ କିଛି ଜରୁଆ ପାଟିକୁ, ଖାଉନି ଛପନ ଭୋଗ। ଅଣସାର ଘରେ ଅଣସାର ପଣା, ଲାଗୁନି ଆଉ ସୁଆଦ। ମଣିଷ ଭଳିଆ ଚଳଣି ପ୍ରଭୁ ହେ, ମଣିଷ ପରିକା ଚଳିଲ। ଅତ୍ୟଧିକ ଜଳେ ସ୍ନାନ କରି ପ୍ରଭୁ ଅଣସାର ଘରେ ଶୋଇଲ। ପଥି ବି ଖାଉଛ ମଣିଷଙ୍କ ପରି, ଦେହୁ ଛାଡ଼ିଯିବ ଜର। ଧନ୍ୟ ତୁମ ଲୀଳା, ଧନ୍ୟ ଚକାଡୋଳା, ଜଗତ ଉଦ୍ଧାର କର, ଜଗତ ଉଦ୍ଧାର କର। ଜେଜେମା କବିତାଟା ବହୁତ ଭଲ ଲାଗିଲା।